ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ତୁମ ସହିତ ଅଛି, ତୁମକୁ କେବେ ହାରିବାକୁ ଦେବିନି ସନ୍ତାନ। ଆଉ ଯେଉଁ ସନ୍ତାନମାନେ କହୁଛନ୍ତି କି ଆମେ ସବୁବେଳେ ଭଲ କର୍ମ କରୁଛୁ, କିନ୍ତୁ ଭଗବାନ ଆମ ଜୀବନରେ ଏତେ ଦୁଃଖ କାହିଁକି ଲେଖୁଛନ୍ତି? ସନ୍ତାନ, ତୁମେ ଭଲ କର୍ମ କରୁଛ, ଏଇ କଥା କହିପାରୁଛ। ସନ୍ତାନ, ତୁମେ ଯେଉଁ ବି କାମ କରୁଛ, ତୁମ ମନରେ ଗୋଟେ ବିଶ୍ୱାସ, ଭଲ ପାଇବା କିଛି ବି ନାହିଁ। ମୋର ଯେଉଁ ସନ୍ତାନମାନଙ୍କ ପାଖରେ ବିଶ୍ୱାସ ଅଛି, ଭଲ ପାଇବା ଅଛି, ମୁଁ ସେଇ ଜାଗାରେ ହିଁ ଅଛି। ତୁମେ ମୋର ବ୍ରତ କରୁଛ, 9 ଦୀପ ବି ଜାଳୁଛ, କିନ୍ତୁ ତୁମର ମାନସିକ ପୂର୍ଣ୍ଣ ହେଉନି। କାହିଁକି ହେଉନି ସନ୍ତାନ? ତୁମେ କେବେ ବିଶ୍ୱାସର ସହିତ ମୋ ପାଖରେ 9 ଦୀପ ଜାଳିଛ, ନା ବିଶ୍ୱାସର ସହିତ ମୋର 5 ଗୁରୁବାର ବ୍ରତ କରିଛ ସନ୍ତାନ? ନାଇଁ। ସେ ବିଶ୍ୱାସ ଟିକକ ଯେତେବେଳେ ତୁମ ଭିତରେ ଆସିବ, ତୁମେ ଜାଣିପାରିବ ଯେ ତୁମେ ସେଇଦିନ ସବୁ କାମରେ ସଫଳତା ପାଇବ। ସେଥିଲାଗି ଈଶ୍ୱରଙ୍କୁ ଦୋଷ ଦେବା ଆଗରୁ ନିଜକୁ ଥରେ ଭାବ, ତମେ କ'ଣ କରୁଛ? ତୁମେ କ'ଣ ଯେଉଁ କାମ କରୁଛ ସେଥିରେ ତୁମର ବିଶ୍ୱାସ ଅଛି? ମୋର ଆଉ କିଛି ସନ୍ତାନମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, କାହିଁକି ନା ସେମାନେ ମୋ ଉପରେ ଏତେ ଭରସା ରଖିଛନ୍ତି, ଏତେ ଭରସା ରଖିଛନ୍ତି, ମୋ ବିନା ତାଙ୍କର ସକାଳ ହେଉନି କି ମୋ ବିନା ତାଙ୍କର ରାତି ବି ହେଉନି। ସନ୍ତାନ, ମୁଁ କାହା ଉପରେ ଅଭିମାନ କରିନି। ମୁଁ ସବୁବେଳେ ଚାହୁଁଛି ମୋ ସନ୍ତାନମାନେ ମୋ ଉପରେ ଭରସା ବିଶ୍ୱାସ ରଖି ତାଙ୍କ ଜୀବନରେ ସେ ଆଗକୁ ବଢ଼ନ୍ତୁ। ଯେଉଁ କାମ ତୁମ ଦ୍ୱାରା ହେଉନି, ସେ କାମରେ ବି ମୁଁ ତୁମକୁ ସାହାଯ୍ୟ କରିବି। ତୁମେ କାମରେ ଲାଗିପଡ଼ ସନ୍ତାନ। ମୋର କିଛି ସନ୍ତାନମାନେ ମୋତେ ବିଶ୍ୱାସ ଭରସା କରିଛନ୍ତି, କିନ୍ତୁ ତାଙ୍କର ସେ କାମରେ ବାଧା ଉତ୍ପନ୍ନ ହେଉଛି। ସନ୍ତାନ, ତୁମେ ମନ କଷ୍ଟ କରନି, ମୁଁ ତୁମ ପାଇଁ ତାଠୁ ବି ଭଲ ରଖିଛି। ତୁମକୁ ବହୁତ ସାରା ଦେବି, ତୁମର ସମସ୍ତ ମନସ୍କାମନାକୁ ମୁଁ ପୂର୍ଣ୍ଣ କରିବି। ତୁମେ ଖାଲି ଗୋଟେ ଲେଖା ଅଧ୍ୟାୟ ମୋର ସାଇ ସଚରିତ୍ରକୁ ସବୁଦିନ ପାଠ କର। ତୁମ ଜୀବନର ସୁଖ ଦୁଃଖର ଚିନ୍ତା ଜମାରୁ ବି ରହିବନି। ଲୋକମାନଙ୍କ କଥା ଜମାରୁ ଶୁଣନି, କେହି ତୁମର କିଛି ବି କ୍ଷତି କରିପାରିବେନି। ସନ୍ତାନ, ତୁମର କର୍ମଫଳ ଦ୍ୱାରା ତୁମେ ଆଜି ଏଇ ଜାଗାରେ ପହଞ୍ଚିଛ। ତୁମେ ସେ ଲୋକ ଉପରେ ଅଭିମାନ କରିବା ଛାଡ଼ିଦିଅ। ସମୟ ଆସିଲେ ସିଏ ତାର ନିଜ ଭୁଲ ନିଜେ ବୁଝିପାରିବ। ତାକୁ ତୁମେ ବୁଝେଇଲେ ସେ ବୁଝିବନି। ତୁମେ ନିଶ୍ଚିନ୍ତ ହେଇକି ରୁହ, ତୁମ ଜୀବନରେ ତୁମେ ଆଗକୁ ବଢ଼। ସନ୍ତାନ, ଯେତେବେଳେ ତୁମର କଷ୍ଟର ସମୟ ଚାଲିଥିଲା, ସେତେବେଳେ ତୁମ ସହିତ କେହି ବି ନଥିଲେ। ମୁଁ ତୁମକୁ ସେତେବେଳେ ବହୁତ ଶକ୍ତିଶାଳୀ କରିଦେଇଥିଲି ଆଉ ବହୁତ ଧୈର୍ଯ୍ୟ ବି ଦେଇଥିଲି। ସନ୍ତାନ, ତୁମେ ତୁମ ଜୀବନକୁ ଏକା ଏକା ବଞ୍ଚିବା ଶିଖିଯାଇଛ। ତାହାହେଲେ ତୁମେ ଛୋଟ ଛୋଟ କଥାରେ କାହିଁକି ଭାଙ୍ଗି ପଡ଼ୁଛ? ସନ୍ତାନ, ମୁଁ ଅଛି ନା, କିଛି ଅସୁବିଧା ହେବନି। ତୁମକୁ ଯେଉଁମାନେ ଖାଲରେ ପକାଇବାକୁ ଚେଷ୍ଟା କରିବେ, ସେ ଖାଲରେ ସେଇମାନେ ପଡ଼ିବେ। ସନ୍ତାନ, ତୁମେ ନିଶ୍ଚିନ୍ତ ହେଇକି ତୁମର କର୍ମରେ ଆଗେଇ ଚାଲ। ମୁଁ ଅଛି ତୁମ ସୁଖ ଦୁଃଖ ବୁଝିବାକୁ। ଓମ୍ ସାଇରାମ। ସବୁବେଳେ ଖୁସିରେ ରୁହ, ସବୁବେଳେ ହସ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି ସନ୍ତାନ।